ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସେ କାର୍ଯ୍ୟଟିକୁ କରିବା ଉଚିତ, ନଚେତ୍ ବିଜ୍ଞ ଲୋକଙ୍କ ପରାମର୍ଶ ମାନି ସେ କାର୍ଯ୍ୟଟିକୁ କରିବା ଉଚିତ। ଯଦି ଆମେ କାର୍ଯ୍ୟଟିକୁ କରିବା ପୂର୍ବରୁ ଭାବିଚିନ୍ତି ନ କରିବା, ତା'ର ପରିଣାମ ସ୍ୱରୂପ ଆମେ ପରମୁହୂର୍ତ୍ତରେ ବହୁ କ୍ଷତିର ସାମ୍ନା କରିବା। ସେ କ୍ଷତି ଶାରୀରିକ ହୋଇପାରେ, ମାନସିକ ହୋଇପାରେ କିମ୍ବା ଆର୍ଥିକ ହୋଇଥାଇପାରେ। ଶାରୀରିକ କହିଲେ ଆମେ ଶରୀରର କ୍ଷତି ବୁଝିଥାଉ, ମାନସିକ କ୍ଷତି କହିଲେ ମନରେ ଆମେ ଚିନ୍ତା କରି କରି ଆମେ ଦୁଃଖୀ ହେବା, ଆର୍ଥିକ କ୍ଷତି କହିଲେ ଆମେ ଅନେକ ଟଙ୍କାର ବିଜନେସ୍ ଆରମ୍ଭ କଲୁ କିନ୍ତୁ ସେ ବିଜନେସ୍ ଲସ୍ ହୋଇଗଲା, ଆମର ସେ ଟଙ୍କା ଆମେ ଫେରି ପାଇପାରିଲୁ ନାହିଁ, ଆମର କ୍ଷତି ହେଲା। ଆମେ କର୍ମ କରିବା ଉଚିତ, କିନ୍ତୁ ଯଦି ଆମେ ସେହି କର୍ମକୁ ଠିକ୍ ଉପାୟରେ ନ କରିବା, ସେ ପରିଶ୍ରମର ଫଳ ଆମକୁ ମିଳିନଥାଏ। ଏମିତି ଏକ କଥା ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ଅନେକ ଦିନ ତଳର କଥା, କୌଣସି ଗୋଟିଏ ଜଙ୍ଗଲରେ ଜଣେ ଋଷି ଆଶ୍ରମ ତିଆରି କରିବା ପାଇଁ ଜଣେ ବଢ଼େଇ ମିସ୍ତ୍ରୀକୁ ଡାକିଥିଲେ। ମିସ୍ତ୍ରୀ ଜଣକ ଆଶ୍ରମ ତିଆରି କରିବା କାମରେ ଗୋଟିଏ କାଠକୁ ଚିରି ଲଗାଇବାକୁ ଚାହିଁଲେ। କାଠଟି ଖୁବ୍ ଶକ୍ତ ଥିଲା, ତେଣୁ ସେ କାଠକୁ ଅଳ୍ପ ଚିରି ଗୋଟିଏ ଠିକ ମାରି ରଖିଦେଇ ଘରକୁ ଚାଲିଗଲେ। କିଛି ସମୟ ପରେ ଦଳେ ମାଙ୍କଡ଼ ଦଳ ଆସି ସେଠାରେ ପହଞ୍ଚିଗଲେ। ଆଜିକାଲି ଦୁଷ୍ଟ ମଣିଷମାନଙ୍କ ପରି ମାଙ୍କଡ଼ମାନେ ମଧ୍ୟ ବହୁତ ଦୁଷ୍ଟ ହୋଇଥାନ୍ତି। ବିନା କାରଣରେ ଏଥିରେ ମୁଣ୍ଡ ପୁରା, ସେଥିରେ ମୁଣ୍ଡ ପୁରା, ଏଠି ଲାଗ ସେଠି ଲାଗ। ମୂର୍ଖ ମଣିଷ ଓ ମାଙ୍କଡ଼ ଦୁହେଁ ଏକା ସମାନ ପରି କାର୍ଯ୍ୟ କରନ୍ତି। କିଛି ସମୟ ପରେ ମାଙ୍କଡ଼ମାନେ ଦଳବଳ ହୋଇ ଡିଆଁ ମାରି ସେଠାକୁ ଆସି ପହଞ୍ଚିଗଲେ। ସେମାନେ ଡିଆଁ ଡେଇଁ କରୁ କରୁ ଗୋଟିଏ ମାଙ୍କଡ଼ ସେଇ ଠିକଟିକୁ ହାତରେ ଧରି ହଲାଇଲା। ସେଇଟିକୁ ହଲାଉ ହଲାଉ ଠିକଟି ବାହାରି ଯାଇ କାଠ ଫାଙ୍କରେ ମାଙ୍କଡ଼ର ଲାଞ୍ଜଟି ଲାଗିଗଲା। ଚାପି ହୋଇ ରହିଥିବା କାଠ ଫାଙ୍କରୁ ଲାଞ୍ଜଟିକୁ ମାଙ୍କଡ଼ଟି ବାହାର ନ କରିପାରିବାରୁ ମାଙ୍କଡ଼ଟି ବହୁତ ଜୋରରେ ସେଠି ଚିତ୍କାର କରିବାକୁ ଲାଗିଲା। ତାର ଚିତ୍କାର ଶୁଣି ଅନ୍ୟ ମାଙ୍କଡ଼ମାନେ ତା ନିକଟକୁ ଧାଇଁ ଆସିଲେ। ତାପରେ ତାକୁ ଧରି ଭିଡ଼ି ଭିଡ଼ି ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ସେତିକି ବେଳକୁ ତାର ମୃତ୍ୟୁ ଘଟିଥିଲା। ତେଣୁ ସାଧୁମାନେ କହିଛନ୍ତି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଯଦି ସେ ମାଙ୍କଡ଼ ବୁଦ୍ଧିମାନ ହୋଇଥାନ୍ତା, ତାହେଲେ ବୁଝି ବିଚାରି ସେ ଠିକଟିକୁ ବାହାର କରିଥାନ୍ତା, ନହେଲେ ଠିକ ପାଖକୁ ଯାଇନଥାନ୍ତା। ସେଥିପାଇଁ କୁହାଯାଇଛି, କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାମ କରିବା ଉଚିତ, ନଚେତ୍ ବିଜ୍ଞ ଲୋକର ପରାମର୍ଶ ମାନି କାମ କରିବା ଉଚିତ ବା ଚଳିବା ଉଚିତ। ସେଥିପାଇଁ ଦର୍ଶକ ବନ୍ଧୁ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି ଟେକ୍ନିକ୍ ପରଖି କାର୍ଯ୍ୟଟିକୁ କରିବା ଦରକାର। ଏହା ଫଳରେ ଆମେ ନିଶ୍ଚିତ ଉନ୍ନତିର ପଥରେ ଅଗ୍ରସର ହୋଇ ଆମେ ସଫଳ ହେବା। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ବୁଝି ବିଚାରି କାମ କରିବେ ଏବଂ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ବିଜ୍ଞ ଲୋକର ପରାମର୍ଶ ମାନି ସେ କାର୍ଯ୍ୟଟିକୁ କରିବେ ଏବଂ ଜୀବନରେ ସଫଳ ଆପଣ ହେବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଗଡ୍ ବ୍ଲେସ୍ you, Jay Jagannath.